ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି। ହୋଲି ଉପଲକ୍ଷେ ଆପଣମାନଙ୍କୁ ଆଜି ମୁଁ ହୋଲିର ଅଭିନନ୍ଦନ ଜଣାଉଛି। ଆଉ ଆମ ଗାଁରେ ହୋଲି ଖେଳ ବହୁତ କମିଗଲାଣି। ପିଲାମାନେ କେମିତି କ'ଣ ହୋଲି ଖେଳୁଛନ୍ତି, ମୁଁ ତ ମୋ ତ ମୋ ସହିତ ତ କେହି ଖେଳିବା ପାଇଁ ହୋଲି ନାହାନ୍ତି। ଆଉ ମୁଁ ନିଜେ ନିଜେ ଦେଖିପାରୁଥିବେ ରଙ୍ଗ ମାରିଛି ନିଜେ ନିଜେ। ଆଉ ଗୋଟେ ପିଲାକୁ ଡାକିକି ଆଣିଛି, ପଇସା ଦେଇକି ଭଡ଼ାରେ ଆଣିଛି ରଙ୍ଗ ଖେଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ ହୋଲି ଖେଳ ହେଉଛି। ଆଉ ଚାଲନ୍ତୁ ଆମେ ଦେଖିବା ହୋଲି କିଭଳି ପିଲାମାନେ ଖେଳୁଛନ୍ତି। ଆସନ୍ତୁ ଦେଖିବା। ଭାଇ, ଆପଣ ହୋଲି କ'ଣ କେତେବେଳଠୁ ଖେଳିଛନ୍ତି? ଭାଇ, 7ଟାରୁ। ମାଇକ୍ କାଟୁ ଟିକେ। କେତେଟା ଖେଳୁଛନ୍ତି? 7ଟାରୁ। ଆପଣ ଏକୁଟିଆ ଖେଳୁଛନ୍ତି ନା ଆପଣଙ୍କ ସାଙ୍ଗସାଥି ଅଛନ୍ତି ଖେଳିବା ପାଇଁ ଆପଣ? ଭାଇ, ଏକଲା। ଏକଲା ମାନେ ଆପଣ କ'ଣ ନିଜେ ନିଜେ ରଙ୍ଗ ବୋଳିଉଛନ୍ତି? ଭାଇ। ଆଉ ରଙ୍ଗ ଖେଳିବା ବିଷୟରେ ଆପଣ କିଛି ପିଲାମାନଙ୍କୁ କିଛି କହିବେ କି? ମାନେ ରଙ୍ଗ ଖେଳିବାଟା ଭଲ ନା ଖରାପ? ଭଲ। ଭଲ ପରମ୍ପରାକୁ ଆପଣ ବଜେଇ ରଖିଛନ୍ତି ତାହେଲେ। ଆପଣ ଆପଣ ହସୁଛନ୍ତି ଆଜି। ଆପଣ ଖାଲି ରଙ୍ଗ ଖେଳୁଛନ୍ତି ନା ତା ସହିତ କିଛି ମଦ୍ୟପାନ କରୁଛନ୍ତି ଆପଣ? ଭାଇ, ନା। ଭଲ କଥା। ଆଉ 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 ଗୋଟେ ପିଲା କତିକି ଯିବା, ଆସନ୍ତୁ। ତମ ନାଁଟା କ'ଣ କହିବେ? ତମ ନାଁଟା କହିଲ? ପ୍ରଦୀପ ସାହୁ। ମାଇକ୍ କାଢ଼ୁ କଣ? ପ୍ରଦୀପ ସାହୁ, ଆପଣ ଏତେ କମ୍ ରଙ୍ଗ କେମିତି ଖେଳୁଛନ୍ତି? ଆପଣ ତ ଡବା ଧରୁଛନ୍ତି, ରଙ୍ଗ ଡବା। ତମ ସହିତ କେହି ରଙ୍ଗ ଖେଳିବାକୁ ନାହାନ୍ତି କି? କାହାନ୍ତି ସେ ପିଲାମାନେ? ମୂଷା ଅଛି। ଆପଣ ମାଇକ୍ କାଢ଼ୁ। ମୂଷା ଅଛି। ଆଉ ଆପଣ ତ ରଙ୍ଗ କମ୍ ହେଇଛନ୍ତି। ଭାଇ, ଟିକେ ରଙ୍ଗ ଦେଲ। ଭାଇ, ଟିକେ ରଙ୍ଗ ଦେଲ। ତ ସବୁ ଦେଖନ୍ତୁ, ରଙ୍ଗ ଖେଳିବା ପାଇଁ ପିଲାଟା କତିରେ ମୂଷାଟେ ଥିଲା। ମୂଷାଟେ, ସେ ମୂଷା ବି କୁଆଡ଼େ ଗାତରେ ପଶିଗଲାଣି। ମୁଁ ତ ଟିକେ ରଙ୍ଗ ଟିକେ ମାରିଦେଉଛି। ହଉ, ଚାଲନ୍ତୁ, ଆମେ ଯିବା ଟିକେ ସିଆଡ଼େ ବୁଲିକି ଆସିବା। ଆସନ୍ତୁ ଭାଇ, ଆସ ଆସ, ରଙ୍ଗ ଖେଳିବା ଆସ। ଭାଇ, ଟିକେ ଦିଅ ରଙ୍ଗ ଖେଳିବାକୁ। ଦେଖୁଛ, ପିଲା ନାହାନ୍ତି। ମୋ ଭଡ଼ାଟିଆ ପିଲା ବି ସିଏ ଟାଇମ୍ ହେଇଗଲା, 2 ଘଣ୍ଟା ରହିକି ପଳେଇଲା। ଦିଅ ରଙ୍ଗ ଟିକେ ଦିଅ ଭାଇ, ରଙ୍ଗ ଟିକେ ଖେଳିଦିଅ। ଭାଇ, ଭାଇ। ଭାଇ, ରଙ୍ଗ ତ ଦେଖିପାରୁଥିବେ, ଇଏ ନେଳିଆ ରଙ୍ଗ। ମୁଁ କିନ୍ତୁ ଚେନ୍ନାଇ ଟିମ୍। ମୁଁ ଆଜି ହଳଦିଆ ରଙ୍ଗରେ ଖେଳିବାକୁ ଚାହୁଁଥିଲି, କିନ୍ତୁ ହଳଦିଆ ରଙ୍ଗ ମୋ କତିରେ ସରିଗଲାଣି। କିନ୍ତୁ ମୁଁ ଏବେ କେକେଆର୍କୁ ଧରିଛି। କେକେଆର୍ କାହିଁକିନା ସେଦିନ ମ୍ୟାଚ୍ ୱିନ୍ କରିଗଲା, ମୁଁ ସେଇନାକି ତା ଖୁସିରେ ଟିକେ ଖେଳୁଥିଲି। ହଉ ହଉ, ଆମେ ଟିକେ ଟିକେ ଜଳଖିଆ କରିଦେଇକି ଆସୁ, ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇ ମୂଷାଟି, ଏ ମୂଷାଟି ଗାତରେ ପଶିଯାଇଥିଲା। ବର୍ତ୍ତମାନ ଏବେ ଭାଇକି ଆସିଛି। ସେ ରଙ୍ଗ ମାରିଥିଲା, ବର୍ତ୍ତମାନ ଗାଧେଇ ପଳେଇ ଯାଇଛି। କାହିଁକିନା ସେ ମୂଷାଟେ, ମୂଷା ତା ମା ତାକୁ ପାଟି କରିଛି, ଗାଧେଇ ପଳେଇ ଯାଇଛି। ବର୍ତ୍ତମାନ ଆମେ ମୂଷା ଦେହରେ ଟିକେ ରଙ୍ଗ ମିଳିବା। ଟିକେ ରଙ୍ଗ ଟିକେ ଦିଅ। ମୂଷା ଗାଲ ଦେଖ। ବର୍ତ୍ତମାନ ମୂଷା ବି ରଙ୍ଗ ଖେଳିଦେଲା, ମୂଷା ବି ରଙ୍ଗ ଖେଳିଦେଲା। ବର୍ତ୍ତମାନ ଆମେ ଦୁଇ ରଙ୍ଗ ଖେଳିଦେଲୁ। ବର୍ତ୍ତମାନ ଆମେ ଯାଉଛୁ। ଆମେ ତ ଜଳଖିଆ କରିସାରିଲୁଣୁ। ବର୍ତ୍ତମାନ ଯାଉଛୁ ଆମେ ଗାଧେଇ ପାଧେଇ ଟିକେ, ନିମତା ଅଛି, ଆମେ ନିମତା ଟିକେ ଆଜି ଯିବୁ। ହଉ ଦର୍ଶକ ବନ୍ଧୁ, ଆମେ ରହୁଛୁ। କାଲି ଦେଖା ହବ ଆପଣଙ୍କ ସହିତ। ଜୟ ଜଗନ୍ନାଥ।